ବିଜ୍ଞପିତ ଅଞ୍ଚଳରେ ଫେଲ୍ ମାରିଛି ଭୂତଳ ଜଳ ସଂରକ୍ଷଣ ବ୍ୟବସ୍ଥା। ଅଳିଆ କୁଣ୍ଡ ପାଲଟିଛି ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ। ବର୍ଷା ଜଳ ବଦଳରେ ଭର୍ତ୍ତି ହୋଇ ରହିଛି ପଲିଥିନ, ପ୍ଲାଷ୍ଟିକ ବୋତଲ ଆଉ ଅଳିଆ। ନିମ୍ନମାନର କାମ କରି ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରର ସମସ୍ତ ରାସ୍ତାଗୁଡ଼ିକରେ ପିଚୁ ଢଳା ଯାଇଛି। ବର୍ଷା ଦିନେ ପାଣି ଜମି ରହିଲେ ରାସ୍ତାଗୁଡ଼ିକ ନଷ୍ଟ ହେବା ଆଶଙ୍କା ରହିଛି। ଏଣୁ ଭୂତଳ ଜଳ ସଂରକ୍ଷଣ ଯୋଗେ ଅତିରିକ୍ତ ଜଳକୁ ନିଷ୍କାସିତ କରିବାକୁ ବ୍ୟବସ୍ଥା କରାଯାଇଛି। ଛତ୍ରପୁର ଏନ୍ଏସି ପକ୍ଷରୁ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ହାତକୁ ନିଆଯାଇଛି। 11,10,000 ଟଙ୍କା ବ୍ୟୟରେ ସହରର 74 ଜଳ ନିଷ୍କାସିତ ହୋଇପାରୁନଥିବା ଜାଗା ଚିହ୍ନଟ କରି ସେଠାରେ ସୋପିଟ୍ ନିର୍ମାଣ କରାଯାଇଛି। ହେଲେ ଏହି ପ୍ରକଳ୍ପ କାମରେ ଲାଗୁନି। ନିର୍ମାଣ ହେବାର କିଛି ମାସ ହୋଇଥିବା ବେଳେ ଏଗୁଡ଼ିକ ଅଳିଆ ଭର୍ତ୍ତି ହୋଇଗଲାଣି, ଯାହାରି ଫଳରେ ପାଣି ନିଷ୍କାସ ନ ହୋଇ ଜମି ରହୁଛି। ଭୂତଳ ଜଳ ବର୍ଷା ଜଳକୁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ଏତେ ନିମ୍ନମାନର କାମ ହୋଇଛି ଯେ 3 ପାଇଖାନା ନନ୍ଦ ପକାଇ ଦେଇକି ତା ଉପରେ ଏବେ ପକାଇ ଦେଇଛନ୍ତି ପ୍ଲେଟ୍, ଯେଉଁଟାକି ବର୍ତ୍ତମାନ ବର୍ଷା ଜଳ ସହିତ ସବୁ ଅଳିଆ ଯାଇକି ସେ ପୋତି ହେଇକି ରହିଛି। ଏବଂ ଛତ୍ରପୁର ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ପ୍ରତି ସାହିରେ ନାଳ ନର୍ଦ୍ଦମା ଗୁଡ଼ିକର ପୁନରୁଦ୍ଧାର ହେଇପାରୁନି ଦୀର୍ଘ ଦିନ ଧରିକି। ଏନ୍ଏସି ତା'ର ଜଳ ନିଷ୍କାସନ ନାଁରେ ଗୁଡ଼ାଏ ଫଲ୍ସ ବିଲ୍ କରିକି ଯେଉଁ କୁଣ୍ଡ କରିଛି ସେ ବର୍ତ୍ତମାନ ଅଳିଆ କୁଣ୍ଡରେ ପରିଣତ ହୋଇଛି, ଯାହାଫଳରେ ମଶା ମାସି ବଢ଼ିବା ଅପେକ୍ଷା ଅଧିକ ଅପେକ୍ଷା ଜଳ ନିଷ୍କାସନ ହେବାର କୌଣସି କଥା ନାହିଁ। ବର୍ଷା ଜଳର ସଂରକ୍ଷଣ ହେବାର କୌଣସି ପ୍ରକାର ଯୋଜନା ନାହିଁ। ପ୍ରକଳ୍ପ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ନାମକୁ ମାତ୍ର କାମ କରି ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଛତ୍ରପୁର ଏନ୍ଏସିକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି ବୋଲି କହିଛନ୍ତି ଅଞ୍ଚଳବାସୀ। ଯଥାଶୀଘ୍ର ସେଗୁଡ଼ିକର ରକ୍ଷଣାବେକ୍ଷଣ କରି ପ୍ରକଳ୍ପର ପୁନରୁଦ୍ଧାର କରାଯାଉ ବୋଲି ଦାବି ହେଉଛି। ଅନ୍ୟପଟେ ଏହି ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜଳ ସଂରକ୍ଷଣ ପାଇଁ ଯେଉଁ ଛତ୍ରପୁର ଏନ୍ଏସିରେ ଯେଉଁ 3 ପୂର୍ବରୁ ଯେଉଁ ବ୍ୟବସ୍ଥା ହୋଇଛି ତାହା ଅଳିଆ ଅସରା ସବୁଯାକ ପଡ଼ିବାରେ ପୁରା ମାତି ଚାଲିଛି। ସେଥିରେ କିଛି ଜଳ ଏତା ହେଉନି, ମାନେ ଯେଉଁ ରିଚାର୍ଜ ହେଉନି ଜଳ ସେଥିରୁ। ସେଇଥିପାଇଁ କି ଟୋଟାଲି ଫେଲୋର ପ୍ରୋଜେକ୍ଟ ଏଇଟା। ଏନ୍ଏସି ତରଫରୁ ଯେଉଁ 3 ହେଲା ହେଇଛି, ଆଜି ଅଳିଆ ଗଦା ପାଲଟି ଯାଇଛି, ସାରା ସହରରେ ଏଇଟା ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ବର୍ଷା ଜଳ ସଂରକ୍ଷଣ ଯେଉଁ କରିଥିଲେ ସେଗୁଡ଼ାକ 3 ଭିତରେ ପୁରା ଡ୍ୟାମେଜ୍ ହୋଇଗଲା, କୌଣସି ପ୍ରକାର ପାଣି ଷ୍ଟକ୍ ମଧ୍ୟ ହେଉନି। ତେଣୁକରି ଏମାନେ ନାମକୁ ମଧ୍ୟ କଲେ କିଛି କୌଣସି ପ୍ରକାର ଉପକୃତ ଲୋକମାନେ ହୋଇପାରୁନାହାନ୍ତି। ପଥର ପଥର ପତି ହୋଇଯାଇଛି, ମାନେ ଏମାନେ ଠିକ କେମିତି କ'ଣ କାମ କରୁଛନ୍ତି ସେମାନେ ନିଜେ ମଧ୍ୟ ଗଡ଼ଥର କରିଦେଲେ, କରିଦେଇକି ଛାଡ଼ିଦେଲେ, ତା ଉପରେ କ'ଣ ହେବ କ'ଣ ନାହିଁ କେମିତି ହେବ ସେଇଟା ମଧ୍ୟ ଏମାନେ ଧ୍ୟାନ ଦେବା କଥା, କିନ୍ତୁ ନ ଦେବା ହେତୁ ଆମେ ଏବେ ଅସୁବିଧାର ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି। ଏମିତି ହେଲେ ସମସ୍ତେ ଅସନ୍ତୋଷ ହେଉଛନ୍ତି। ତେବେ ଆଗକୁ ଦେଖିବାର ବାକି ରହିଲା କେବେ ଏହି ସମସ୍ୟାର ସମାଧାନ କରାଯାଇ ପ୍ରକଳ୍ପଗୁଡ଼ିକର ପୁନଃନିର୍ମାଣ କରାଯାଉଛି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।